ପିଲାମାନେ ଆଜିର କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭଗ୍ନାଂଶ ଆଉ ଏକକ ଭଗ୍ନାଂଶର ଆଉ ଗୋଟେ ଏକକ ଭଗ୍ନାଂଶର ତୁଳନା ଶିଖିବା। ଏକକ ଭଗ୍ନାଂଶ ହେଲା ଯେଉଁ ଭଗ୍ନାଂଶର ଲବ 1 ଥାଏ ତାକୁ ଆମେ ଏକକ ଭଗ୍ନାଂଶ କୁହନ୍ତି। 1 2 1 3 1 4 1 5 ଯେହେତୁ ଲବ ଗୁଡ଼ାକ 1 ଅଛି ତାକୁ ଆମେ ଏକକ ଭଗ୍ନାଂଶ କହିବା। ଭଗ୍ନାଂଶର ତୁଳନା ଆମେ କେମିତି କରିବା ଉଦାହରଣ ଦେଖିବା। ଏଠି 4/5 3/5 ତେଣୁ ଲବ ଦୁଇଟା ଯେହେତୁ ସମାନ ଅଛି ଯେଉଁ ସଂଖ୍ୟାର ଲବ ବଡ଼ ହେଇଥିବ ସେଇ ସଂଖ୍ୟାଟା ହେବ ବଡ଼। ଆଉ ଯେଉଁ ସଂଖ୍ୟାର ଲବ ଦୁଇଟା ବଡ଼ ସମାନ ଥିବ ଲବ ଦୁଇଟା 1/2 ଅଛି 1/4 ଅଛି ତେଣୁ ଯେଉଁ ସଂଖ୍ୟାର ହରଟା ସାନ ହେଇଥିବ ସେଇ ସଂଖ୍ୟାଟା ହେବ କ'ଣ ବଡ଼। ତାପରେ ଦେଇଛି ଭଗ୍ନାଂଶର ଯୋଗ ଆମେ ଏତିକି ବୁଝିପାରିଲେ। ତାପରେ ଭଗ୍ନାଂଶର ଯୋଗ ପଢ଼ିବା। ଭଗ୍ନାଂଶର ଯୋଗ ଦେଖେ 1/2 ମିଶାଣ 1/2 ତାହେଲେ ଏଇଠି କ'ଣ ହେଲା 2 2 ହର ଦୁଇଟା 2 ଅଛି ତାହେଲେ ଉପରେ ଲବ ଦୁଇଟା ଖାଲି ମିଶିଯିବ ତାହେଲେ ହେଇଗଲା 2/2 ଦୁଇଟାକ ଲବ ହର ସମାନ ହେଇଗଲେ ସେଇଟା କେତେ ହେଇଯିବ 1 ହେଇଯିବ। ସେମିତି ଉଦାହରଣ ଆଉ ଗୋଟେ ଦେଇଛି ଦେଖ 1/4 ଆଉ ଗୋଟେ ହେଲା 2/4 ତାହେଲେ ଏଇଭଳି ଆମେ ଲବ ଦୁଇଟା ମିଶାଇବା ହର ଦୁଇଟା ଲବ ଦୁଇଟା ମିଶାଇବା ହର ଗୋଟିଏ ହିଁ ଯିବ। ତାହେଲେ ଏଇଭଳି ଆମର ମିଶ୍ରଣ କରିବା। ତାହେଲେ ଏବେ ଆମେ ତୁମ ପାଇଁ କାମର ସମାଧାନ କରିବା। ତୁମ ପାଇଁ କାମ ତାହେଲେ ତୁମ ପାଇଁ କାମ ଦେଖ ତୁମ ପାଇଁ କାମ 1 ନମ୍ବର କ ଦେଇଛି 1 ନମ୍ବର କଟା କ'ଣ ଦେଇଛି 1/5 ବୃହତ୍ତମ ଭଗ୍ନାଂଶ 1/5 ଆଉ ଗୋଟେ ଦେଇଛି 3/5 ତାହେଲେ ଆମେ ବୃହତ୍ତମ ଭଗ୍ନାଂଶ ଏଠି ଆମେ କ'ଣ କରିବା ଚିହ୍ନ ଦେବା କେଉଁଟା ବୃହତ୍ତମ ଭଗ୍ନାଂଶ। ତାହେଲେ ଆମେ କର ଦେଖିବା 1/5 ଆଉ ଉଠିଲା 3/5 ଏଇଥିରୁ କେଉଁଟା ବଡ଼ ଆଉ କେଉଁଟା ସାନ। ଯେହେତୁ ଏଟାର ଲବ ହର ଗୁଡ଼ାକ ସମାନ ଅଛି ତେଣୁ ଯାହାର ଲବ ହେବ ବଡ଼ ସେଇଟା ହେବ ବଡ଼। ତାପରେ ଖଟାରେ ଦେଇଛି 2/7 ଆଉ ଉଠିଲା 3/7 2/7 3/7 ତେଣୁ ଏଟା 3/7ଟା ହେବ ବଡ଼। ଗଟାରେ ସେମିତି ଦେଇଛି ଗଟାରେ ଦେଲା 2/3 ଆଉ ଉଠିଲା 2/7 2/3 ଆଉ 2/7ରେ କେତେ ହେବ ଏଠି ଲବ ଦୁଇଟା ସମାନ ଅଛି ତେଣୁ ଯାହାର ହର ହେଇଥିବ ସାନ ସେଇଟା ହେବ ବଡ଼। ଘଟା ଦେଇଛି 5/9 ଆଉ ଗୋଟେ ଦେଇଛି 5/3 5/9 5/3 ଭିତରେ ଲବ ଦୁଇଟା ଯେହେତୁ ସମାନ ଅଛି ଯାହାର ହର ସାନ ହେଇଥିବ ସେଇଟା ହେବ ବଡ଼। ତାହେଲେ ଉଁଟାରେ କ'ଣ ହେବ ଉଁଟାରେ ହେବ 4/7 ଆଉ ଗୋଟେ ଦେଲା 4/5 4/7 ଆଉ ଗୋଟେ 4/5 4/7 4/5ରେ 4/5ଟା ହେଲା ବଡ଼। ତାପରେ ଚଟାରେ ସେମିତି ଦେଇଛି 1/7 ଆଉ ଗୋଟେ ଦେଲା 2/7 1/7 ଯେହେତୁ ଏଇଟା ହର ଦୁଇଟା ସମାନ ଅଛି ଯାହାର ଲବ ବଡ଼ ହେଇଥିବ ସେଇଟା ହେବ ବଡ଼। ତାହେଲେ 1 ନମ୍ବରଟା ସରିଲା। ତାପରେ 2 ନମ୍ବରଟା ଏବେ ଆମେ କରିବା। 2 ନମ୍ବରଟା କ'ଣ ଦେଇଛି ଦେଖିବା 2 ନମ୍ବରଟା ବି ସେ ଚିହ୍ନ ଦିଅ ବୃହତ୍ତମ କ୍ଷୁଦ୍ରତମ ସମାନ ଚିହ୍ନ ଦିଅ। ଫାଷ୍ଟ ଦେଇଛି 1ରେ ଦେଇଛି 1/2 ଆଉ ଗୋଟେ ଦେଇଛି 1/5 ତାହେଲେ 1 ଲବ ଦୁଇଟା ସମାନ ଅଛି ତାହେଲେ ଯେଉଁଟା ହେବ ବଡ଼ ଯାହାର ହର ସାନ ସେଇଟା ହେବ ବଡ଼ ତେଣୁ 1/2ଟା ବଡ଼। ତାପରେ ଦେଇଛି 1/3 ତାପରେ ଦେଇଛି 1/2 1/3 1/2 ଭିତରେ 1/2ଟା ହେଉଛି ବଡ଼। 1/7 ଆଉ ଗୋଟେ ଦେଇଛି 1/7 1/7 ଭିତରେ 7 7 ଯେଣୁ ଏଇଟା ସମାନ ଅଛି ତେଣୁ ଏଇଟା ସମାନ ଚିହ୍ନ ଦେବା। ତାପରେ ଦେଇଛି 1/7 ଏଇଟା ଦେଇଛି 2/7 ଏଇଟା 1/7 2/7 ଏଇଟା ହର ଦୁଇଟା ସମାନ ଅଛି ଯାହାର ଲବ ବଡ଼ ହେଇଥିବ ସେଇଟା ହେବ ବଡ଼। ତାପରେ ଦେଇଛି 3/5 ଏଇଟା ଦେଲା 4/5 3/5 4/5 ହର ଦୁଇଟା ସମାନ ଅଛି ଯାହାର ଲବ ହେଇଥିବ ବଡ଼ ସେଇଟା ହେବ ବଡ଼। ତାପରେ ଦେଇଛି 1/7 ଆଉ ଗୋଟେ ଦେଇଛି ଦେଇଛି ଏଇଟା 3/4 ଦେଇଛି ଏଇଟା 3/5 ଦେଇଛି 3 3 ଯେହେତୁ ସମାନ ଅଛି ଲବ ଦୁଇଟା ହର ଦୁଇଟା ଯେଉଁଟା ହେବ ସାନ ସେଇଟା ହେବ ବଡ଼। ତାପରେ 2 ନମ୍ବର ସରିଲା। ଏବେ ଆମେ 3 ନମ୍ବର କରିବା। 3 ନମ୍ବର ଦେଇଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନରୁ ବଡ଼ କ୍ରମରେ ସଜାଇ ଲେଖ ସେ ଦେଇଛି 7/8 5/8 6/8 3/8 ତାହେଲେ କଟାରେ କ'ଣ ହେବ ଉତ୍ତର। ତେଣୁ ଯେହେତୁ ହର ଗୁଡ଼ାକ ସବୁ ସମାନ ହେଇଛି ଆମେ ସାନ ସଂଖ୍ୟା ଲେଖିବା ଲବ ଯାହାର ବଡ଼ ସେଇଟା ବଡ଼ ହେବ ତେଣୁ ଆମେ ସାନ ହେବ କେଉଁଟା 3/8 ୟାର ଲବଟା ସାନ ଅଛି ଏଇଟା ସାନ ହେବ। ତାପରେ 5/8 ତାପରେ 6/8 ତାପରେ 7/8
ସାନରୁ ବଡ଼ କ୍ରମରେ। ଖଟାରେ ଦେଇଛି ସେମିତି 1 ତ 7 1 ତ 5 1 ତ 3 1 ତ ତା ସାନ ସବୁଠାରୁ ସାନ ହେଉଛି 1 ତ 7। ତାପରଟା ହେଉଛି ସାନ 1 ତ 5, ତାପରଟା ହେଉଛି 1 ତ 4, ତାପରଟା ହେଉଛି 1 ତ 4, ତାପରେ 1 ତ 3। এইଭଳି ଭାବରେ ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। 4 ନମ୍ବରଟା ସେମିତି ଦେଇଛି 4 ନମ୍ବର, ତାପରେ ଆସିଗଲା 4 ନମ୍ବର। 4 ନମ୍ବର କରେ ଦେଇଛି ବଡ଼ରୁ ସାନ କ୍ରମରେ ସଜାଇ ଲେଖ। 4 ନମ୍ବର କରେ ଦେଲା ବଡ଼ରୁ ସାନ କ୍ରମରେ, ତେଣୁ ଦେଇଛି 1 ତ 2 1 ତ 6 1 ତ 5 1 ତ 7 1 ତ 4 1 ତ 8। ତେଣୁ ଯେଉଁଟା ହେଉଛି ଯେଉଁଟାର ହର ସବୁଠୁ ସାନ ସେଇଟା ହେବ ସବୁଠୁ ବଡ଼। ତାହେଲେ 1 ତ 2ଟା ହେଲା ବଡ଼, ତାପରେ ଆସିଗଲା 1 ତ 4, ତାପରେ ଆସିଗଲା 1 ତ 5, ତାପରେ ଆସିଗଲା 1 ତ 6, ତାପରେ ଆସିଗଲା 1 ତ 7, ତାପରେ ଆସିଗଲା 1 ତ 8। ତାପରେ ଖ ନମ୍ବର ହେଲା 2 ତ 9 5 ତ 9 4 ତ 9 6 ତ 9 7 ତ 9। ତାହେଲେ ଖ ନମ୍ବରଟାରେ ଆସିଯିବ 2 ତ 9 5 ତ 9 4 ତ 9 6 ତ 9 7 ତ 9। ହର ଗୁଡ଼ା ସମାନ ଅଛି, ତେଣୁ ଲବ ଯାହାର ବଡ଼ ହେଇଥିବ ସେଇଟା ହେବ ବଡ଼। ତାହେଲେ 7 ତ 9, ଫାଷ୍ଟ ହେଲା 7 ତ 9, ତାପରେ ଆସିଗଲା 6 ତ 9, ତାପରେ ଆସିଗଲା 5 ତ 9, ତାପରେ ଆସିଗଲା 4 ତ 9, ତାପରେ ଆସିଗଲା 2 ତ 9। 5 ନମ୍ବର ଦେଇଛି ଯୋଗ କର। ଯୋଗ କରିବା 1 ନମ୍ବର କଟା ଦେଇଛି ଯୋଗ କରିବା 1 ତ 5 ମିଶାଣ 1 ତ 5। ତାହେଲେ ଯୋଗ କରିଦେଲେ କ'ଣ ହେଲା 1 ମିଶାଣ 1 ବିଭକ୍ତ 5, ତାହେଲେ 2 ବିଭକ୍ତ 5। ତାପରେ ଖଟା ଦେଇଛି 1 ତ 3 ମିଶାଣ 1 ତ 3 ମିଶାଣ 1 ତ 3। ତାହେଲେ ହେଲା 1 ମିଶାଣ 1 ମିଶାଣ 1 ବିଭକ୍ତ 3, ତାହେଲେ ହେଲା 3 ବିଭକ୍ତ 3 ସମାନ 1। ତାପରେ ଗଟା ଦେଇଛି 2 ବିଭକ୍ତ 5 ମିଶାଣ 2 ବିଭକ୍ତ 5 ମିଶାଣ 2 ବିଭକ୍ତ 5। ତାହେଲେ 2 ମିଶାଣ 2 ମିଶାଣ 2 ବିଭକ୍ତ 5, 2 2 4 2 6 6 ବିଭକ୍ତ 5, 2 2 4 2 6 6 ବିଭକ୍ତ 5 ହେଲେ ଏଟା ହେବ 1 ପୂର୍ଣ୍ଣ 1 ବିଭକ୍ତ 5। ତାପରେ ଆମେ 6 ନମ୍ବର କରିବା। 6 ନମ୍ବରଟା ବି ମଧ୍ୟ ସେ ଦେଇଛି ଯୋଗ କର। 6 ନମ୍ବରଟା ଯୋଗ କରିକି ଆମେ ଶୂନ୍ୟ ସ୍ଥାନରେ ପୂରଣ କରିବା। ଯୋଗ କରି ଦେଇଛି 1 ତ 2 1 ତ 3। ତାହେଲେ ଏଇଟା ହେଇଯିବ କେତେ 2 ବିଭକ୍ତ କଟା ହେଇଯିବ 2 ବିଭକ୍ତ 3। ତାପରେ ଦେଇଛି ଖ ନମ୍ବରଟା ଦେଇଛି ଲେଖିଦେବା ଏଇଟା 1 ମିଶାଣ 3 ମିଶାଣ 1 ବିଭକ୍ତ 3 ହେଲା 1 ଏଇଟା 2 ବିଭକ୍ତ 3 ଡ୍ୟାସ୍ରେ ପଡ଼ିବ। ତାପରେ ଖଟା ଦେଇଛି 1 ବିଭକ୍ତ 7 ମିଶାଣ 2 ବିଭକ୍ତ 7 ମିଶାଣ 3 ବିଭକ୍ତ 7। 1 କରିବି ଦେଖ। ତାପରେ ଖ ନମ୍ବର କରିବା 1 ତ 2 2 1 ତ 7 2 1 ତ 7 3 1 ତ 7। ଏଟା ଟୋଟାଲ ମିଶିଗଲେ କେତେ ହେଇଯିବ, ଏଟା ହେଲା ତଳେ ଲବ ହରରେ ହେଲା 7, ଏଟା 2 1 3 3 3 6 6 ବିଭକ୍ତ 7। ତାପରେ ଏଇଟା ହେଇଯିବ 8 ହେଲା, ଏଇଟା 6 ବିଭକ୍ତ 8। এইটা ହେଇଯିବ ଡ୍ୟାସ୍ଟା 5 4 1 5, ଯଦି 4 1 5 5 ଭିତରେ 5 ଇଜିକାଲ୍ ଟୁ 1 ଘଟା। ପୁଅଟା ଏଇଟା ବି ସେ 1 ବିଭକ୍ତ 3 3 1 ତ 3 1 ତ 3 ହେଲେ 1 ହେବ। 2 1 ତ 5 1 ତ 5 2 1 3 3 2 2 1 ତ 5। ତାପରେ ଏଇଟା ହେଲା 7, ଏଇଟା 1 ହେଇଯିବ, ଏଇଟା 3 2 4 3 2 5, ଏଇଟା 2 1 ତ 7। ତାପରେ ଏଇଟା ଦେଇଛି 1 ତ 8 1 ତ 8 2 1 ତ 8 3 1 ତ 8। ଏଇଟା ମିଶିଗଲେ ହେବ 1 1 2 2 2 4 4 3 7 7 ବିଭକ୍ତ 8। ତାପରେ ଏଇଟା ହେଲା 9, ଏଇଟା 2 3 3 6 6 ବିଭକ୍ତ 9। ଏଇଟା ହେଲା 2 1 3 3 3 6 6 7 2 1 3 3 3 6 6 4 10। ଏଇଟା 10 ବିଭକ୍ତ 10 ମାନେ 1। ଏବେ ଆମେ 7 ନମ୍ବର କରିବା। 7 ନମ୍ବର କରେ ଦେଇଛି ହରରେ 5 ଲବରେ ହର 5 ଓ ଲବ 5ରୁ କମ୍ ଥିବା ଡ୍ୟାସ୍ଟି ସଂଖ୍ୟା ଅଛି।
ହର 5 ଲବ 5ରୁ କମ୍ ଥିବ। ହରଟା ହେବ 5, ଲବ 5ରୁ କମ୍ ଥିବ 4ଟି ସଂଖ୍ୟା ଅଛି। ତାପରେ 1ର 2ରେ ଡ୍ୟାସ୍ଟି 1 4 ଅଛି। 1 ବିଭକ୍ତ 2ରେ 1 ବିଭକ୍ତ 2ରେ ଡ୍ୟାସ୍ଟି 1 ବିଭକ୍ତ 4 ଅଛି। ଦେଖ ପିଲାମାନେ 1 ତ 2ରେ ଡ୍ୟାସ୍ଟି 1 ତ 2 ଅଛି। ଏଟା ଖଟା ହେବ 1ଟି। ଗଟା ଦେଇଛି 1 ତ 5ରେ ଆଉ କେତୋଟି 1 ତ 5 ମିଶିଲେ 1 ହେବ। 1 ତ 5ରେ ଆଉ 4ଟି 1 ତ 5 ମିଶିଲେ 1 ହେବ। ତାପରେ ଘ ନମ୍ବରଟା ଦେଇଛି 2ରେ ଡ୍ୟାସ୍ଟି 1 ତ 5 ଅଛି। 2ରେ ଡ୍ୟାସ୍ଟି 1 ତ 5 ଅଛି। 5 5 10ଟି। ତାପରେ 12ଟି ଘରର 1 ତ 6। 12ଟି ଘର 1 ତ 6 ଡ୍ୟାସ୍ଟି ଘର। ତାହେଲେ 12ଟି ଘରର 1 ତ 6। 12କୁ 6 ଭାଗ କରିଦେବା। 6 ହେଲେ 2 ହେବ। 2 ଗୋଟେ ଭାଗରେ 2 ରହିଲା, ତେଣୁ 1 ଭାଗ ନେବା 2ଟି ଘର ହେବ। ତାହେଲେ ପିଲାମାନେ ଆଜିର ମୋ ପାଇଁ କାମଟା ଏତିକିରେ ରହିଲା। ଆମେ ନେକ୍ସଟ କ୍ଲାସ୍ରେ ଆଉ ଅଧିକ ପଢ଼ିବା।